ବର୍ତ୍ତମାନ ବାହାରି ପଡ଼ିଲୁ ବିଲେଇ ଶୁଣି ଯିବା ପାଇଁ। ଦେଖନ୍ତୁ ବର୍ତ୍ତମାନ ଆମେ ପହଞ୍ଚିଗଲୁନି ମା ବିଲେଇଶୁଣି ଶକ୍ତିପୀଠରେ। ଆଗକୁ ଆସନ୍ତୁ ଦେଖିବା। ଦେଖନ୍ତୁ ଆଉ ଆଗ କିଛି ସୁବିଧା ନଥିଲା, ଏବେ ବହୁତ ସୁବିଧା ହେଇଗଲାଣି। ବହୁତ ଦୋକାନ ଆଡ଼ି ବି ହେଇଗଲାଣି। ଆଉ ବହୁତ ଲୋକ ବି ଆସୁଛନ୍ତି ଏଠି ଦର୍ଶନ କରିବା ପାଇଁ। ସବୁ ରବିବାର ଏଠି ପୂଜା ହେଉଛି। ବଳି ବି ପଡ଼ୁଛି ବୁଦା ଆଉ ଗଞ୍ଜା ବଳି ପଡ଼ୁଛି। ମୋ ଭାଇ ଝିଅର ଗଞ୍ଜା ଆଉ ଚୁଟି ପଡ଼ିବ ବୋଲି ଆମେ ଆସିଛୁ। ମା ବିଲେଇଶୁଣି ଶକ୍ତିପୀଠରେ ଏଠାରେ ବାର୍ଷିକ ଶ୍ରେଷ୍ଠ ପୂଜା ହେଇଥାଏ କାର୍ତ୍ତିକ ପୂର୍ଣ୍ଣିମାରେ। ଆଉ ଜିଲ୍ଲା ହେଉଛି ଢେଙ୍କାନାଳ ଜିଲ୍ଲା ଡିଷ୍ଟ୍ରିକ୍ଟରେ କୁଟୁରିଆ ଗାଁ। କେଉଁ 3 ମାସ ବନ୍ଦ ଅଛି, ମାଘ, କାର୍ତ୍ତିକ, ବୈଶାଖ। ଏଠାରେ ଏଇ 3 ମାସ ବନ୍ଦ ଅଛି। ଏଠିକି ହଜାର ହଜାର ଶହ ଶହ ଭକ୍ତଙ୍କ ଭିଡ଼ ଲାଗିଛି। ଏଇଠାରେ ହିଁ ବସି ମା ତା ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ କରୁଛି। ମାନସିକ ନାଁରେ କିଏ ବା କଳସୀ ନଡ଼ିଆ ବସାଉଛି, କିଏ ବା ମାଟି ଘୋଡ଼ା ଅର୍ପଣ କରୁଛି। ମୁଁ ଏଇଠି ମାଆଙ୍କ ବେଢ଼ାରେ ଛିଟକନା ଆଉ ଚୁଡ଼ି ବାନ୍ଧିଦେଲି। ଛିଟକନା ବାନ୍ଧି ସାରିଲା ପରେ ଦର୍ଶନ ବାସନ କରିକି ବାହାରେ ଆସିକି ସମସ୍ତେ ଫୁଲ୍ ଫ୍ୟାମିଲି ଆମେ ଫଟୋ ନେଉଛୁ। ଆମର ତ ସେପଟେ ରୋଷେଇବାସ ଚାଲିଛି। ଆମେ ଏବେ ଯିବା ବୈଦ ଗୁମ୍ଫା ଆଡ଼େ ଟିକେ ବୁଲି ଆସିବା। ଆମେ ଗଲା ସରିକି ମୋ ବଡ଼ ପୁଅ ଆଉ ସାନ ପୁଅ ଗୋଟେ ଫଟୋ ନେଇଗଲେ। ଆମେ ଏବେ ଗୁମ୍ଫା ଭିତର ଆଡ଼କୁ ଯିବା। ଆମେ ଦେଖ ଏବେ ଗୁମ୍ଫା ବୁଲାବୁଲି ସାରିକି ଯିବା। ଆମର ରୋଷେଇ ସରିଗଲାଣି ଖାଇବା ପାଇଁ। ଆମେ ଏବେ ସମସ୍ତେ ଖାଇ ବସିଛୁ। ଆଉ ମୋ ସାନ ପୁଅ ଖାଇସାରିକି ସେ ଖେଳୁଛି। ଆପଣମାନେ ବି ମନେ ରଖନ୍ତୁ, ଯାହା ଖାଇବେ ବଳିଲେ ଏଠି ପକେଇ ଦେଇକି ଯିବେ, ଘରକୁ ନେବେନି। ରୋଷେଇବାସ ସରିଗଲା। ଆମେ 3ଟା ସରିକି ଘରକୁ ବାହାରିଲୁ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।